ପିଲାଦିନ ଗୀତ ଆକାଶରେ ଆଉ ଉଡ଼ୁ ନାହିଁ ପକ୍ଷୀ ବିଲରେ ଦିଶୁନି ମାଛ ଗାଁ ଗୋହିରିରେ ବଗ ବସୁ ନାହିଁ ଚାରିଆଡ଼େ ଖାଲି ମିଛ ସାରୁବୁଦା ମୂଳେ ବେଙ୍ଗରାବୁ ନାହିଁ କୋଇଲି ଗାଉନି ଗୀତ ଗାଁ ରାସ୍ତା ଆଉ କାଦୁଅ ହେଉନି ଭିକାରୀ ମାଗୁନି ଭାତ ଗାଁ ଖଳାରେ ବି ବେଙ୍ଗଳା ପଡ଼ୁନି ଶୁଭୁନି ଶଗଡ଼ ଶବ୍ଦ ଗୁହାଳରେ ଆଉ ଗାଈ ଦିଶୁ ନାହିଁ ନାହାନ୍ତି ଆଉ ବଳଦ ଚୁଲି ରନ୍ଧା ଏବେ ସପନ ହେଲାଣି ନାହିଁ ବିରି ଡାଲି ବାସ୍ନା ଚୁନା ମାଛ ଆଉ ହାଟରେ ମିଳୁନି ମିଳୁନି ନାହିଁ ସେ ପୁରୁଣା ଜ୍ୟୋତ୍ସ୍ନା ଚଉରା ମୁରୁଜ ଉଭେଇ ଗଲାଣି ମଥାରେ ନାହିଁ ସିନ୍ଦୁର ଋତୁଚକ୍ର ଏବେ ଓଲଟି ଗଲାଣି ଚାରିଆଡ଼େ ହାହାକାର ଗାଈଆଳ ଟୋକା ଗାଉ ନାହିଁ ଗୀତ ନାହିଁ ସେ ଶରଦ ଧାନ ଗାଁ ଗଡ଼ିଆରେ କଇଁ ଫୁଟୁ ନାହିଁ ଭାଗବତ ଟୁଙ୍ଗି ଶୂନ୍ୟ ଗାଁ ଗଣ୍ଡା ହେଲା କୋଠା ମାଳ ମାଳ ମଦରେ ହୋଇଲେ ଭୋଳ ପୋଖରୀରେ ଆଉ ପଦ୍ମ ଫୁଟୁ ନାହିଁ ଦିଶୁ ନାହିଁ ଆଉ ଚାଳ ଗାଁ ବିଲରେ ସେ କ୍ଷେତ ବଢ଼ୁ ନାହିଁ ଉଡ଼ୁ ନାହିଁ ଶଙ୍ଖ ଚିଲ ଡେଙ୍ଗା ତାଳ ଗଛ ଉଜୁଡ଼ି ଗଲାଣି ନାହିଁ ସେ ଶାଗୁଣା ପଲ ଗାଁ ଖଳାରେ ବି ବଦା ବାଦୁଡ଼ି ବସୁନି ନାହିଁ ପୂର୍ବ ବ୍ରସା ବ୍ରତ ଚାଳ ଉପରେ ବି କୁଆରାବୁ ନାହିଁ ନାହିଁ ସେ ପଖାଳ ଭାତ ବର୍ଷା ଦିନେ ଆଉ ନଦୀ ବଢ଼ୁ ନାହିଁ ନାହିଁ ସେ ପୁରୁଣା ଗୀତ ବଂଶୀ ଖଡ଼ା ଏବେ ସପନ ହେଲାଣି କାହିଁ ସେ ସଇ ସଙ୍ଗାତ ଗାଁ ପଡ଼ିଆରେ କନ୍ଦୁକ ପଡ଼ୁନି ନାହିଁ ସେ ସଞ୍ଜ ଗୋଧୂଳି ଦାଣ୍ଡ ବାରଣ୍ଡାରେ ପ୍ରାର୍ଥନା ଶୁଭୁନି କାହିଁ ସେ ଘିଅ ଦୀପାଳି ଭଜନ ଜଣାଣ ଆଉ ସଂକୀର୍ତ୍ତନ ବେସୁରା ସବୁ ହେଲାଣି ଭାବମୂର୍ତ୍ତି ଏବେ ବଦଳି ଗଲାଣି ଶାନ୍ତି ଉଭେଇ ଗଲାଣି ଅସୁରୁଣୀ ଗପ କିଏ ବା କହିବ ଟିଭି ସେ ସମସ୍ତେ ବାଇ ବାଇ ଚଢ଼େଇର ବସା ଦିଶୁ ନାହିଁ ସବୁଆଡ଼େ ହାଇଁ ପାଇଁ ଶାସନଟା ଏବେ ଶ୍ରୀହୀନ ଦିଶୁଛି ଶାଶୁ ପିନ୍ଧୁଛି ନାଇଟି ଶାଗ ପଖାଳ ଯେ ଚୁଲିକି ଗଲାଣି ସମସ୍ତେ ଚାଲିରେ ବିୟୁଟି ଡାକ ପିଅନଟି ଚିଠି ଆଣୁ ନାହିଁ ମୋବାଇଲ ହେଲା କାଳ ବାଟରେ ଘାଟରେ ଡିସ୍କୋ ଡ୍ୟାନ୍ସ ଚାଲେ ସଙ୍ଗୀତରେ ନାହିଁ ତାଳ ବାର ମାସରେ ଯେ ତେର ପର୍ବ ଏଠି ସାତ ସପନ ହେଲାଣି ସଜ ମାଛରେ ବି ପୋକ ପଡ଼ିଯାଏ ମାୟାରେ ବାୟା ହେଲେଣି ବିଲରେ କେଉଁଠି ହଳ ଦିଶୁ ନାହିଁ ନାହିଁ ସେ ହଳିଆ ଭାଇ
घर पछ पटे ढिंकी कुटु नाही सब गलेणी उभेई रोग व्याधि एबे प्रबल माड़ी तपाही औषध नाही एक्सप्रेस कैंसर डायबिटीज जाई जीवन भाई नहीं चाट साली गाँ मुंडे आओ नहीं से काली कलम बेतार जंत्रर बिलोप हेलाणी जुववाणी कार्यक्रम गाँ मुंडे आओ बसु नहीं हाट चाषी बुजो नाही बाड़ दलरे मुखिया शिक्षा देउथिबा दिसुनी बुढ़ा मांकड़ पुराण शास्त्र रे मन बड़ो नाही पाला जे टाही टापरा यात्रा दृश्य पट बदली गलाणी कलारे कलंक भला भरा कालिया पाखरे मन आओ नाही बाबाजी पछरे बाई ब्राह्मण पाठुआ होइले कि हेब मंत्र पाठ जानो नाही घाट तुठ कुत बारिक आसुनी रजक देउनी पाणी राइज जाकर जेतेक नियम सबु बदली गलाणी एकाठी बसीबा एकाठी खाइबा परिवारे मध्य नाही सुंदर संपर्क दूरेई गलाणी कलिजुग द्वाही देई जीवनर माने संसार जंजाल समस्तंकु थिला जणा कृत्रिम जीवन जीवाकु एठी लागुछि भारी जंत्रणा जीवनटा एठी मरुभूमि लागे मिछ मरीछि का भली दीदी न दुनिया ए संसार को तथापि पारुनी भूली सबुज सुंदर सुनार पृथ्वी चित्र बदली गलाणी विचित्र दुनिया जीव जगत को नर्क को ठेली देलाणी